କରୋନା ଭୂତାଣୁର ଉତ୍ପତ୍ତିକୁ ନେଇ ପୁଣି ମିଛ କହିଲା ଚୀନ। ଭୂତାଣୁ ଉହାନ ୱେଟ୍ ମାର୍କେଟରୁ ଆସି ନାହିଁ ବୋଲି ସଫେଇ ଦେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ଲ୍ୟାବ୍ରେ ଭୂତାଣୁର ସୃଷ୍ଟିକୁ ମଧ୍ୟ କିଛି ଦିନ ତଳେ କରିଥିଲା ଅସ୍ୱୀକାର। ୱେଟ୍ ମାର୍କେଟରୁ ବି ସୃଷ୍ଟି ହୋଇନି ବୋଲି କହି ଏବେ ନିଜ ମୁଣ୍ଡରୁ ବୋଝ ଖସାଉଛି ଚୀନ। ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ତଦନ୍ତ ହେବା ପୂର୍ବରୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଚାହୁଁଛି ସେହି ଦେଶ। ଏକଥା ସମସ୍ତେ ଜାଣନ୍ତି ଯେ ଚୀନରୁ ହିଁ କରୋନା ବା ସାର୍ସ କୋଭିଡ-2 ଭୂତାଣୁ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଭୂତାଣୁ ଚୀନର କେଉଁଠୁ ଆସିଛି ସେ କଥା ଏଯାଏଁ ଜଣାପଡ଼ିନଥିଲେ ମଧ୍ୟ ଦୁଇଟି ସ୍ଥାନକୁ ଏଥିପାଇଁ ସନ୍ଦେହ କରାଯାଇଛି। ଗୋଟିଏ ହେଉଛି ଚୀନର ହୁବେଇ ପ୍ରଦେଶର ଉହାନ ସହରରେ ଥିବା ହୁଆନାନ୍ ସି ଫୁଡ୍ ହୋଲସେଲ୍ ମାର୍କେଟ, ଆଉ ଗୋଟିଏ ହେଲା ସେହି ଉହାନରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। 2019 ମସିହା ଡିସେମ୍ବର ମାସରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତ ରୋଗୀ ଜଣକ ଉହାନ ମାର୍କେଟରୁ ଆସିଥିଲେ ବୋଲି କୁହାଯାଇଥିଲା। ସେଠାରେ ଜୀବନ୍ତ ଅବସ୍ଥାରେ ବିକ୍ରି ହେଉଥିବା ବିଭିନ୍ନ ବନ୍ୟ ପଶୁପକ୍ଷୀ ଏବଂ ସାମୁଦ୍ରିକ ଜୀବଙ୍କ ଠାରୁ ଏହା ମଣିଷ ଦେହକୁ ଆସିଥାଇପାରେ ବୋଲି ଅନୁମାନ କରାଯାଇଥିଲା। ବିଶେଷ କରି ବାଦୁଡ଼ିମାନଙ୍କ ଦେହରେ ବିଭିନ୍ନ ପ୍ରକାର ମାରାତ୍ମକ ଭୂତାଣୁ ଥିବାରୁ ତାହା ବାଦୁଡ଼ି ଓ ବଜ୍ରକାପ୍ତା ମାଧ୍ୟମରେ ମଣିଷ ଦେହକୁ ଆସିଥାଇପାରେ ବୋଲି କହୁଥିଲେ ଗବେଷକମାନେ। ଯେଉଁଥିପାଇଁ ବିଶ୍ୱ ସମୁଦାୟର ଚାପ ଆଗରେ ମୁଣ୍ଡ ନୁଆଁଇ ସେଠାରେ କିଛି ଦିନ ହେବ ବନ୍ୟଜନ୍ତୁ ମାର୍କେଟ ବା ୱେଟ୍ ମାର୍କେଟକୁ ବନ୍ଦ କରିଦେଇଛି ଚୀନ। ତେବେ ଆମେରିକାର ଦାବି ହେଲା କରୋନା ଉହାନ ୱେଟ୍ ମାର୍କେଟ ନୁହେଁ, ବରଂ ଉହାନ ଭାଇରୋଲୋଜି ଲ୍ୟାବ୍ରୁ ହିଁ ସୃଷ୍ଟି ହୋଇ ବାହାରକୁ ଆସି ଆତଙ୍କ ଖେଳାଇଛି। ଏ ବାବଦରେ ପ୍ରମାଣ ରହିଛି ବୋଲି ମଧ୍ୟ ଦାବି କରୁଛି ଆମେରିକା। ଶେଷରେ କରୋନା ଭୂତାଣୁର ସୃଷ୍ଟି ସମ୍ପର୍କରେ ତଦନ୍ତର ସମ୍ମୁଖୀନ ହେବାକୁ ରାଜି ହୋଇଥିଲା ଚୀନ। ମାତ୍ର ତଦନ୍ତ ଆରମ୍ଭ ନ ହେଉଣୁ ଚୀନର ଗବେଷକମାନେ ଘୋଷଣା କରିଥିଲେ ଭୂତାଣୁ ଉହାନ ଲ୍ୟାବ୍ରୁ ଆସିଥିବାର କୌଣସି ପ୍ରମାଣ ନାହିଁ। ଏହା ବିଶ୍ୱ ସମୁଦାୟକୁ ବାଟବଣା କରିବା ପାଇଁ ଚୀନର ଏକ ଚାଲ ଥିଲା। ଏବେ ଚୀନ ଆଉ ଏକ ଚାଲ ଖେଳିଛି। 2 ଦିନ ତଳେ ଘୋଷଣା କରିଛି କରୋନା ଭୂତାଣୁ ଉହାନର ୱେଟ୍ ମାର୍କେଟରୁ ମଧ୍ୟ ଆସିଥିବାର କୌଣସି ପ୍ରମାଣ ମିଳୁନାହିଁ। ଭାଇରୋଲୋଜି ଲ୍ୟାବ୍ର ଗବେଷକମାନେ ଉହାନ ମାର୍କେଟରୁ ସାମ୍ପଲ ଆଣି ପରୀକ୍ଷା କରି ସାରିଛନ୍ତି ଏବଂ ଏହି ତଥ୍ୟ ପଦାକୁ ଆସିଛି ବୋଲି କହିଛି ଚୀନ। ତେବେ ତଦନ୍ତ ହେବା ପୂର୍ବରୁ ଚୀନର ଗୋଟିଏ ପରେ ଗୋଟିଏ ମିଛ ପ୍ରମାଣିତ କରୁଛି ଯେ ଆଗକୁ ହୁଏତ କରୋନା ଭୂତାଣୁ ଅନ୍ୟ କେଉଁ ଦେଶରୁ ଆସିଛି ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛି ସେହି ଦେଶ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।